ରେଭେନ୍ସା ମହାବିଦ୍ୟାଳୟର ଇଂରାଜୀ ବିଭାଗକୁ ପୂରିଲା 100 ବର୍ଷ। ଏ ଅବସର ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ସଞ୍ଜୟ ନାୟକ ଏବଂ ଡକ୍ଟର ଯଶୋଧରା ମିଶ୍ର ଯୋଗଦେଇ ଇଂରାଜୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ କୁମାର ମିଶ୍ର ଯୋଗଦେବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ। କହିଥିଲେ ଇଂରାଜୀ ସାହିତ୍ୟକୁ ବୁଝିବା, ପଢ଼ିବା ଏବଂ ଆଗକୁ ଲକ୍ଷ୍ୟ ହାସଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ଷୁଧା ରହିବା ଦରକାର। ପ୍ରତ୍ୟେକ ଛାତ୍ର ଯିଏକି ଲିଟରେଚର୍ ପଢ଼େ ଆଣ୍ଡ ବେସିକାଲି ଇଂଲିଶ ଲିଟରେଚର୍ ପଢ଼େ, ତା'ର ମୁଁ ଯାହା କହିଲି ସେ ଭୋକଟା ସବୁବେଳେ ଭୋକ ହେଇକି ରହେ। ହଙ୍ଗ ଫର୍ ଅଣ୍ଡରଷ୍ଟାଣ୍ଡିଂ, ରିଡ଼ିଂ ଆଣ୍ଡ ଆକ୍ୱାୟରିଂ ଫର୍ଦର, ସେ ଭୋକର ଅନ୍ତ ନାହିଁ। ଯେଉଁ ଭୋକର ଅନ୍ତ ନାହିଁ, ସୀମା ନାହିଁ, ଯେଉଁ ଭୋକ ଅନନ୍ତ, ସିଏ ହେଲା ସାହିତ୍ୟର ଛାତ୍ର। ଆଉ ଇଂଲିଶ ଡିପାର୍ଟମେଣ୍ଟ ସେଇଟା ପିଲାମାନଙ୍କୁ ଶିଖାଏ। ଆମ ପାଇଁ ଏଇଟା ବହୁତ ଖୁସିର ଦିନ ଥିଲା ଯେ ଆମେ 100 ବର୍ଷ ପୂରଣ କଲୁ। ଆମର ଇଂଲିଶ ଡିପାର୍ଟମେଣ୍ଟ 100 ବର୍ଷ ପୂରଣ କଲା ଏବଂ ଏଥିପାଇଁ ଆମେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ର ଆୟୋଜନ କରିଥିଲୁ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଗୋଟେ ପରିବାର ହିସାବରେ। ଆଉ ବିଭିନ୍ନ ବ୍ୟାଚ୍ର ଷ୍ଟୁଡେଣ୍ଟସ୍ ଯେଉଁମାନେ କି ବର୍ତ୍ତମାନ ୟୁନୋ ଫ୍ୟାକଲ୍ଟି ହେଇ ରିଟାୟାର୍ ମଧ୍ୟ କରିସାରିଲେଣି ଏବଂ ପ୍ରେଜେଣ୍ଟଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଆମେ ଏଇ ମୋମେଣ୍ଟ ୟୁନୋ ଏଇ ଯେଉଁ ମୋମେଣ୍ଟକୁ ସେଲିବ୍ରେଟ୍ କରିଥିଲୁ।